ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର। ଦୁନିଆର କେଉଁ ଦେଶରେ ସବୁଠୁ ଅଧିକ ଚକୋଲେଟ୍ ଖାଆନ୍ତି? ବିଶ୍ୱରେ ସର୍ବାଧିକ ଚକୋଲେଟ୍ ଖାଉଥିବା ଦେଶ ହେଉଛି ସୁଇଜରଲ୍ୟାଣ୍ଡ। ଏଠାରେ ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ ହାରାହାରି 10 କିଲୋଗ୍ରାମ ଚକୋଲେଟ୍ ଖାଆନ୍ତି। ଭାରତର ସବୁଠାରୁ ପ୍ରଥମେ ଟିଭି ସିରିଏଲ୍ ନାମ କ'ଣ? ଭାରତର ପ୍ରଥମେ ଟିଭି ସିରିଏଲ୍ ନାମ ହେଉଛି ହାମ୍ ଲୋଗ। ଏହା 7 ଜୁଲାଇ 1984 ମସିହାରେ ଦୂରଦର୍ଶନ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିଲା, ଯାହା ସେତେବେଳେ ଭାରତର ଏକମାତ୍ର ଟିଭି ଚ୍ୟାନେଲ ଥିଲା। ଲାଲ ରଙ୍ଗର ବର୍ଷା କେବେ ଓ କେଉଁଠାରେ ହୋଇଥିଲା? 5 ଜୁଲାଇ 2001 ମସିହାରେ କେରଳ ରାଜ୍ୟରେ ଲାଲ ରଙ୍ଗର ବର୍ଷା ହୋଇଥିଲା। ଏହି ଲାଲ ରଙ୍ଗର ବର୍ଷା ରହସ୍ୟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ରଙ୍ଗୀନ ବର୍ଷାର କାରଣ ହେଉଛି ପ୍ରଦୂଷଣ। ଚୀନର ଦ ଗ୍ରେଟ୍ ୱାଲ୍ ନିର୍ମାଣ କରିବା ସମୟରେ କେତେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା? ଚୀନର ଦ ଗ୍ରେଟ୍ ୱାଲ୍ ନିର୍ମାଣ କରିବା ବେଳେ 10 ଲକ୍ଷରୁ ଅଧିକ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହି ଶ୍ରମିକମାନଙ୍କ ଏହି ଦ ଗ୍ରେଟ୍ ୱାଲ୍ରେ କବର ଦିଆଯାଇଥିଲା। ଆପଣ କହିପାରିବେ ଯେ ସେଠାରେ 10 ଲକ୍ଷ ଶ୍ରମିକର କବର ଅଛି। କେଉଁ ଦେଶରେ ପାରାକୁ ଦାନା ଖାଇବାକୁ ଦେଲେ ବେଆଇନ ଅଟେ? ଆମେରିକାର ଅନେକ ସାର୍ବଜନିକ ସ୍ଥାନରେ ପାରାକୁ ଦାନା ଖାଇବାକୁ ଦେଲେ ବେଆଇନ ଅଟେ। ଏଥିପାଇଁ 1000 ଡଲାର ଜାରିମାନା ଦେବାକୁ ପଡ଼ିଥାଏ। ପାରାର ମଳ କାରଣରୁ ସିଙ୍ଗାପୁରରେ ମଧ୍ୟ ପାରାକୁ ଦାନା ଖାଇବାକୁ ଦେଲେ ବେଆଇନ ଅଟେ। ଭାରତରେ କିନ୍ନର ଲୋକଙ୍କ ପାଇଁ ସ୍କୁଲ କେଉଁଠାରେ ନିର୍ମାଣ ହୋଇଛି? ଦେଶର ପ୍ରଥମ କିନ୍ନର ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ତ କୁସ୍ତିନଗରରେ ନିର୍ମାଣ କରାଯାଇଛି। ଏଠାରେ ବିଶ୍ୱର ଯେକୌଣସି ସ୍ଥାନରୁ କିନ୍ନର ଛାତ୍ରମାନେ ଆସି ଉଚ୍ଚ ପ୍ରାଥମିକ ଶିକ୍ଷା ପାଇବା ପାଇଁ ମାଗଣାରେ ପ୍ରାଥମିକତା ପାଇବେ। ଭାରତର କେଉଁ ମନ୍ଦିରରେ ସମସ୍ତ ଦେବୀ ଓ ଦେବତାଙ୍କର ମୂର୍ତ୍ତି ରହିଛି? ଭାରତର ଜମ୍ମୁ ସହରରେ ଅବସ୍ଥିତ ରଘୁନାଥ ମନ୍ଦିର ହେଉଛି ଏକମାତ୍ର ମନ୍ଦିର, ଯେଉଁଠାରେ ହିନ୍ଦୁ ଧର୍ମର ସବୁ ଦେବୀ ଓ ଦେବତାମାନଙ୍କର ମୂର୍ତ୍ତି ଅବସ୍ଥିତ। ଏହି ମନ୍ଦିରକୁ ମହାରାଜା ରଣବୀର ସିଂ ଏବଂ ତାଙ୍କ ପିତା ଗୁଲାବ ସିଂ 1857 ମସିହାରେ ନିର୍ମାଣ କରିଥିଲେ। ଦୁନିଆରେ କେତେ ପ୍ରଜାତି ସେଉ ଫଳ ଅଛି? ସମଗ୍ର ଦେଶରେ 7500 ପ୍ରଜାତିର ସେଉ ଫଳ ଅଛି। କେବଳ ଆମେରିକାରେ 2500 ସେଉ ଫଳ ପ୍ରଜାତି ଅଛି। ଭାରତରେ 20ଟି ପ୍ରଜାତି ଦେଖିବାକୁ ମିଳେ। ଦୁନିଆର ପ୍ରଥମ ପରମାଣୁ ବୋମା ନାମ କ'ଣ? 16 ଜୁଲାଇ 1945ରେ ଆମେରିକା ଦେଶ ପ୍ରଥମ ନୂଆ ମେକ୍ସିକୋ ମରୁଭୂମିରେ ଏହା ପ୍ରଥମ ପରୀକ୍ଷା କରିଥିଲା। ଏହି ମିଶନର ନାମ ଟ୍ରିନିଟି ହୋଇଥିବା ବେଳେ ପରମାଣୁ ବୋମାର ନାମ ହେଉଛି ଦ ଗ୍ୟାଜେଟ୍ ରଖାଯାଇଥିଲା। କେଉଁ ଦେଶରେ ଜେଲରୁ ଖସି ପଳାଇବା ବେଆଇନ ନୁହେଁ? ଜର୍ମାନୀର ଜେଲରେ ରହୁଥିବା ବନ୍ଦୀମାନେ ପଳାୟନ କଲେ ଦଣ୍ଡ ପାଆନ୍ତି ନାହିଁ। ଜର୍ମାନୀର ଜେଲରେ ବନ୍ଦୀମାନଙ୍କୁ ଖସିଯିବାକୁ ଚେଷ୍ଟା କରିବା ଦ୍ୱାରା ଏହାକୁ ଅପରାଧ ମାନନ୍ତି ନାହିଁ, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ମୁକ୍ତ ହେବା ଏକ ମନୁଷ୍ୟର ଅଧିକାର ଅଟେ।